ଅଲିଉଡ଼ର ଚୁଲବୁଲି ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କ ଆଜି ହେଉଛି ଜନ୍ମଦିନ। ତେଣୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଢେର ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ତେବେ ବର୍ଷା ପ୍ରଥମ ଥର ସୁପରହିଟ୍ ଓଡ଼ିଆ ଫିଲ୍ମ ଏ ଯୁଗର କୃଷ୍ଣ ସୁଦାମାରେ ନାୟିକା ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କ ଆଗକୁ ଆସିଥିଲେ। ଅବଶ୍ୟ ଏହା ପୂର୍ବରୁ ସେ ଶିଶୁ କଳାକାର ଭାବରେ ମା ଓ ଗୋଲାମଗିରି ଭଳିଆ ସିନେମାରେ ଦେଖା ଦେଇଥିଲେ। ଫିଲ୍ମ ଇଣ୍ଡଷ୍ଟ୍ରିରେ ବର୍ଷା ପାଦ ଦେବା ପୂର୍ବରୁ ସେ ସିରିଏଲ୍ ଦୁନିଆରେ କାମ କରିଥିଲେ, ଯାହାକି ତାଙ୍କର ସିରିଏଲ୍ ଥିଲା ପଣତକାନି। ସେ ପଣତକାନିରେ ନାୟିକା ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କ ପ୍ରଶଂସା ସାଉଁଟିଥିଲେ। ଏହାପରେ ସେ ଓଡ଼ିଆ ଓ ବଙ୍ଗଳା ଫିଲ୍ମରେ ଅଭିନୟ କରିଥିଲେ। 2003 ମସିହାରୁ ସେ ଆଉ କେବେ ପଛକୁ ଫେରି ନାହାନ୍ତି। ଏଥିସହ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକମାନଙ୍କର ପ୍ରଶଂସା ଓ ସଫଳତା ପାଇଛନ୍ତି। 2003 ମସିହାରେ ନିର୍ମିତ ସୁନା ଶଙ୍ଖାଳି, ସାବତମା, ଟୋପାଏ ସିନ୍ଦୁର ଦିଟୋପା ଲିହ, ସୁନା ଚଢ଼େଇ ମୁଁ ରୂପା ଚଢ଼େଇ, ନିମ୍କି ପର୍ଯ୍ୟନ୍ତ ସୁପରହିଟ୍ ଚଳଚ୍ଚିତ୍ର ବାଳୁଙ୍ଗା ଟୋକା ଆଦିରେ ସେ ଅଭିନୟ କରିଛନ୍ତି ଏବଂ ତାଙ୍କ ସୁନ୍ଦର ଅଭିନୟ ପାଇଁ ଦର୍ଶକମାନଙ୍କ ସଫଳତା ପାଇଛନ୍ତି। ଆଜି ଓଲିଉଡ଼ର ନାୟିକା ବର୍ଷାଙ୍କ ଶୁଭ ଜନ୍ମଦିନରେ ଏସ୍ଏସ୍ କ୍ରିଏସନ୍ ଓଡ଼ିଆ ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ବର୍ଷାଙ୍କ ଜୀବନ ସୁଖମୟ ହେଉ। ଧନ୍ୟବାଦ।